ଲୋଭୀ ଠାକୁରାଣୀଙ୍କ ପୀଢ଼ ଉନ୍ନତିକରଣ ପାଇଁ ଜିଲ୍ଲାପାଳଙ୍କ ସମୀକ୍ଷା। ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଅନୁଦାନ ଘୋଷଣାର 5 ଦିନ ମଧ୍ୟରେ ମାଙ୍କ ପୀଢ଼ର ସମୀକ୍ଷା ଆରମ୍ଭ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ଼ସନ୍ତ୍ରୀ ଗ୍ରାମସ୍ଥିତ ତୁଳସୀପାଳ ଓ ଗଡ଼ସନ୍ତ୍ରୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀ ଠାକୁରାଣୀଙ୍କ ପୀଢ଼ ଓ ଯାତ୍ରା ପଡ଼ିଆର ନବୀକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଜିଲ୍ଲାପାଳ ଏମ୍ ଅବଦୁଲ ଅକ୍ତାର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଉଭୟ ଗ୍ରାମର ଗ୍ରାମବାସୀ ଓ ମା ଲୋଭୀ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ପୀଢ଼କୁ ଏକ ପର୍ଯ୍ୟଟନସ୍ଥଳୀ ଭାବେ ମାନ୍ୟତା ଦେବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ 2 କୋଟି 26 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। ଉକ୍ତ ଅର୍ଥରେ ଯାତ୍ରା ପଡ଼ିଆରେ ଚାରିପାଖ ଆଲୋକୀକରଣ, ଭୋଗ ମଣ୍ଡପ, ମୁଣ୍ଡନ ମଣ୍ଡପ, ପାଣିଟାଙ୍କି ସହ ଯାତ୍ରା ପଡ଼ିଆକୁ ଜଳ ଯୋଗାଣ, ମନ୍ଦିର, ମୁଖଶାଳା, ମୁଖ୍ୟ ଫାଟକର ଆଲୋକୀକରଣ, ଯାତ୍ରୀ ନିବାସ ଓ ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାପନ କରାଯିବ ବୋଲି ସ୍ଥିର କରାଯାଇଥିଲା। ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକରେ ତହସିଲଦାର ସୁଶାନ୍ତ କୁମାର ମିଶ୍ର, ବିଡିଓ ଲୋଚନ ଦାସ, ମା ଲୋଭୀ ଟ୍ରଷ୍ଟର ସଭାପତି ସୁନୀଲ କୁମାର ମାଝୀ, ସମ୍ପାଦକ ଭଜମନ ମହାନ୍ତିଙ୍କ ସମେତ ଉଭୟ ଗଡ଼ସନ୍ତ୍ରୀ ଓ ତୁଳସୀପାଳ ଗ୍ରାମର ଗ୍ରାମବାସୀ ଉପସ୍ଥିତ ଥିଲେ। ପରେ ମାଙ୍କ ଏ ପୂଜା ପରେ ଏ ଅଞ୍ଚଳରେ ଆମ ସରକାରଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଚେଷ୍ଟାରେ ଆମେ ଏବେ ଗୋଟେ 2 କୋଟି 28 ଲକ୍ଷ ଟଙ୍କାର ଗୋଟିଏ ପ୍ରୋଜେକ୍ଟ ଏବେ ଆରମ୍ଭ ହେବାକୁ ଯାଉଛି ଏ ଅଞ୍ଚଳକୁ ଆହୁରି ସୁନ୍ଦର କରିବା ପାଇଁ। ତେଣୁ ଏ ମାଙ୍କର ବିନା ଆଶୀର୍ବାଦ ଏ କାମ ହୁଏନି। ମୁଁ ଭାବୁଛି ମାଙ୍କ ଆଶୀର୍ବାଦ ଅଛି, ଆହୁରି ଆଶୀର୍ବାଦ ହେଉ, ଏ ଅଞ୍ଚଳର ଉନ୍ନତି ହେଉ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ।